केमती अच्छा समस्ते आशा करुचे समस्ते बहुत भल थे सुस्थ आउ सुरक्षित थे। आज हूँ मो शाशुघर मोर 3rd दिन तो ब्लॉग टी लेट रे जेहेतु टाइम होनी मत एडिट करने आज राखीर बास दिन 31 तारीख तो आज आम कल आम कौन कौन करूँ कड़े बुला जाइए आपण मैंने मो पूर्व ब्लॉग देखा पाइबे आ देखिए ढेर सारा भल पाइबा देवे बोली मोर आशा। आज मुझे गाधे पूरा फ्रेश हो सारा जेहेतु टी बाहर को जबार अच्छी किसी मेकअप है खाली मॉइस्चराइजर लगे कल पिठा सब थिला पिठा को गरम करवा खाइबा खाई रोसे करदे बाहर को जा बुलवाई समस्त आम जो नणंद मैंने शाशु शशुर भाणुज मैंने आम समस्त जी आउ खाली अंशु मैंने मो भण जाना दिहर जाना आम समस्ते आज बुलवा को आपने ब्लॉग बने रुहतु ढेर सारा भल पाइबा दिंतु मो भॉइस टिके शुणा जाऊँ शाशुघर ना तो से मुझे सिलाई पाने ब्लॉग बंद कले ढेर सारा भल पाइबा दिंतु आपण मानकर राखी पूर्णिमा केमती गला अधा जन तो राखी बांधि नी खाली जेहेतु कौन दोष लगुला कौन आज सकाଳେ କେତେ ଜଣ ବାନ୍ଧିଥିବେ କିନ୍ତୁ ଆମର ସବୁ କାଲି ବନ୍ଧା ସରିଥିଲା ନ୍ୟୁଜ୍ରେ ବି କହିଥିଲା ନା 11:30 ପରେ ରାକ୍ଷୀ ବାନ୍ଧିବା ପାଇଁ ତ 11:30 ପରେ ଆମର ରାକ୍ଷୀ ବନ୍ଧା ହେଇଥିଲା ବ୍ଲଗ୍ରେ ବନେଇଦେବି ଆଉ ବକ୍ କରିବେନି ରଖୁଛି କଣ୍ଟିନ୍ୟू ରହିବେ ଆଉ ଢେର ସାରା ଭଲ ପାଇପାରିବେ। ମୁଁ ମୋର ଟିଫିନ୍ କମ୍ପ୍ଲିଟ୍ କରିକି ଏଠି ଆମର ପୁରା ଫ୍ୟାମିଲି ଆମେ ଏବେ ଚାଲିଲୁ ତ୍ରିଶକ୍ତି ଧାମକୁ। ଆପଣମାନେ ତ ଇଣ୍ଟ୍ରୋରେ ଦେଖିଥିବେ ଜାଗାଟି କେତେ ସୁନ୍ଦର ହେଇଥିଲା। ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ଆମର ପ୍ଲେସ୍ରେ ଆଉ ତାର ଏଣ୍ଟ୍ରିଟା ହିଁ ଦେଖନ୍ତୁ ଏତେ ସୁନ୍ଦର ହେଇଛି। ଆଉ ଏଠି ଆମେ ଏବେ ଜୋତା ଷ୍ଟାଣ୍ଡ ଅଛି ଜୋତା ରଖିଦେବା ଜୋତା ରଖିଦେଇକି ଯିବା ଭଗବାନଙ୍କର ଦର୍ଶନ ପାଇଁ। ଆଉ ଏତେ ଖରା ହେଉଛି ବାପରେ ବାପ ତ ଜଲ୍ଦି ଜଲ୍ଦି ଆମେ ହ୍ୱାଇଟ୍ ଟାଇଲ୍ସରେ ଯିବା ହାରି ଭଗବାନଙ୍କର ଦର୍ଶନ ପାଇଁ କାହିଁକି ନା ବ୍ଲାକ୍ ଟାଇଲ୍ସରେ ଗଲେ ଯେହେତୁ ଏତେ ଜୋର ଖରା ହେଉଛି ପାଦ ପୁରା ଫୋଟକା ହେଇଯିବ। ଆପଣମାନେ ବି ଯଦି କେବେ ବି ଏମିତି ଫେସ୍ କରୁଛନ୍ତି ତାହେଲେ ହ୍ୱାଇଟ୍ ଟାଇଲ୍ସରେ ହିଁ ଯିବେ କାହିଁକି ନା ହ୍ୱାଇଟ୍ଟା ଦେହକୁ ଯେମିତି ଶ୍ୱେତ ରଙ୍ଗ ମାନେ ଧଳା ପିନ୍ଧିଲେ ଆମ ଦେହକୁ ଆମ ମନକୁ ଯେମିତି ଶାନ୍ତ ରଖେ ଠିକ୍ ସେମିତି ଖରାରେ ବି ଟିକେ ପ୍ରଭାବ କମ୍ ଥାଏ। ତ ଏଠି ଆମର ସମସ୍ତେ ପୁରା ଜଲ୍ଦି ଜଲ୍ଦି ଧାଇଁ ଆସିଗଲେ କାହିଁକି ନା ଏତେ ଗରମରେ ପୁରା ପାଦ ଫୋଟକା ହେଇଯାଉଥିଲା। ଆଉ ଏଠି କିଛି ଗୋଟେ ପ୍ରୋଗ୍ରାମ୍ ରହିଛି ସେଥିପାଇଁ ସବୁ ଡେକୋରେଟ୍ ଚାଲିଛି ମାନେ ଯେବେଠୁ ଏଇଟା ହେଇଛି ନା ହକି ଯେବେ ଷ୍ଟାର୍ଟ ହେଇଥିଲା ଏଇ ଧାମଟି ସେବେ ହେଇଛି। ତ ଏଠି ପ୍ରାୟ ଟାଇମ୍ ସତ୍ସଙ୍ଗ କିଛି ବି ଗୋଟେ ପ୍ରୋଗ୍ରାମ୍ ଥାଉଛି। ତ ଏଇ ଜାଗାଟି ଅଛି ହନୁମାନ ବାଟିକା ପାଖରେ। ତ ଆପଣମାନେ ନୂଆ କରି ଯିଏ ବି ଆସୁଛନ୍ତି ଏଇ ଜାଗାକୁ ନିଶ୍ଚିତ ଭାବରେ ଆସନ୍ତୁ। ବହୁତ ସୁନ୍ଦର ଜାଗାଟି ହେଇଛି ମୋର ବି ପ୍ରଥମ ଅନୁଭୂତି। ଆଉ ଦେଖନ୍ତୁ ପୁରା ମନ୍ଦିରଟି ପୁରା କାଚରେ ପୁରା ତିଆରି ତାର ସାଇଡ୍ ସବୁ ୱିଣ୍ଡୋଜ୍ ସବୁ ଗୁଡ଼ାକ କାଚରେ ହେଇଛି। ଆଉ ଉପର ଡେକୋରେଟ୍ଟା ଦେଖନ୍ତୁ। ଚାଲନ୍ତୁ ଆମେ ବି ଯିବା ଭଗବାନଙ୍କର ଦର୍ଶନ ପାଇଁ। ଯେଉଁ ତ୍ରିଶକ୍ତି ମାନେ 3 ଜଣ ଦେବାଦେବୀ ଅଛନ୍ତି ମଝିରେ ଦେବୀ ଅଛନ୍ତି ତ ଆକୁ ହିଁ କୁହାଯାଏ ତ୍ରିଶକ୍ତି। ଆଉ ଏଠି ମାନେ ଅଲଗା ପ୍ରକାର କିଛି ପୂଜା ହେଉଛି ମୁଁ ଜାଣିନଥିଲି ବାସ୍ ଯାଇକି ମୁଁ ଠିଆ ହେଇକି ଟିକେ ଟାଇମ୍ ଦେଖୁଛି। ନିଜେ ନିଜେ କିଛି ଗୋଟେ ପିଢ଼ା ଟାଇପ୍ର ଅଛି ତାକୁ ଧୋଇକି ସିନ୍ଦୁରରେ ସେ ଝିଅଟି କିଛି ଆଙ୍କୁଥିଲେ ତ ମୁଁ ସେଠି ଠିଆ ହେଇକି ଦେଖୁଥିଲି। ଆଉ ଆପଣମାନଙ୍କ ଭିତରୁ ଯଦି କେହି ଜାଣିଛନ୍ତି ଦେବାଦେବୀଙ୍କର ନାଁ କ'ଣ ପ୍ଲିଜ୍ କମେଣ୍ଟରେ କହିବେ ମୁଁ ବି ଜାଣିନି। ତ ଆସନ୍ତୁ ଯିବା ତାର ସାଇଡ୍ ପଟେ ଆହୁରି ଦେବାଦେବୀ ମାନେ ଅଛନ୍ତି ଦେଖିବା ସେଠି କିଏ କିଏ ଅଛନ୍ତି। ତ ଏଠିକୁ ଯିଏ ନୂଆ କରି ଆସୁଛନ୍ତି ବହୁତ ଦୂରରୁ ତା ପାଇଁ ପ୍ରସାଦ ସେବନ ବି ସୁବିଧା ଅଛି। ଆପଣମାନେ ଆସିଲେ ପୁରା ଟାଇମ୍ଟି ଏଇଠି ସ୍ପେଣ୍ଡ କରିବେ। ପୁରା ଶାନ୍ତ ଆଉ ନିରୋଳା ପରିବେଶ ବହୁତ ବଢ଼ିଆ ଲାଗେ ପୁରା ଥଣ୍ଡା ବି ଲାଗେ ମନ ପୁରା ଶାନ୍ତ ହେଇଯାଏ। ତ ଆସନ୍ତୁ ଏବେ ଆମେ ଯିବା ତାର ମନ୍ଦିରର ବ୍ୟାକ୍ ସାଇଡ଼୍ ଆଉ ଅପୋଜିଟ୍ ସାଇଡ଼୍ ଦେଖିବା। ବହୁତ ସାରା ସବୁ ଗଦି ଗୁଡ଼ାକ ଅଛି ଯେହେତୁ ଏଠି ସତ୍ସଙ୍ଗ ସବୁ ହୁଏ ନା ସେଥିପାଇଁ ବହୁତ ସାରା ଷ୍ଟକ୍ ମାଲ୍ ଅଛି। ଆଉ ଏଠି ଏବେ ଆମର ମାନେ ମୁଁ ଏଠି ମୋ ଦେବାଦେବୀମାନଙ୍କୁ ମୁଁ ଚିହ୍ନି ପାରୁଛି। ଏଠି ଗଣେଶ ରହିଛନ୍ତି ଇଏ ହେଉଛି ମୋର ସାନ ଭାଣଜୀ। ଆଉ ଜାଗାଟି ସତରେ ବହୁତ ସୁନ୍ଦର ହେଇଛି। ପ୍ରଥମ ଥର ପାଇଁ ଯଦି କେହି ରାଉରକେଲା ଆସୁଛନ୍ତି ବୁଲିବା ପ୍ଲାନିଂରେ ତ ଏଇ ଜାଗାକୁ ନିଶ୍ଚିତ ଭାବରେ ଆସନ୍ତୁ। ଆଉ ଏଠି ଆମର ମା ଦୁର୍ଗା ଅଛନ୍ତି। এই সাইড্রে তার অপোজিট সাইড্রে 4টা মন্দির ଅଛି। ଏଠି ରାଧାକୃଷ୍ଣ ଅଛନ୍ତି ଆଉ ମା ଦୁର୍ଗା ଅଛନ୍ତି ଗଣେଶଜୀ ଅଛନ୍ତି ଆଉ ମହାଦେବ ଅଛନ୍ତି।
जेहेतु आम खरा बेले जाइलु तो तार लुकटा एमती थिला। आउ ये हूँ मोर बड़ भाणजी। आउ राति टाइम जदि आपण मैंने जिबे तो पूरा लाइट रे पूरा सजा जाइथिबो, आहुरी सुंदर लगे आखि को। तो एठी किछि गोटे ए बजा देखिक मत बहुत सुंदर लागला, से मो वीडियो रे आनी देछि। आ साइड पूरा तो काचर पूरा भरिक अच्छे। आमर एबे मंदिर बुला सरिला, मंदिर बुली सारिके आमे एबे आउ गोटे प्लेस को जीवु, सेटा आपण नेक्स्ट वीडियो रे पार्ट 2 रे देखिबे। तो वीडियोटी जदि मोर भल लगी लाइक शेयर सब्सक्राइब करंतु। रहुछि जय जगन्नाथ। आपण माने सब्सक्राइब करूना तो प्लीज़ दयाकरी मते सपोर्ट करंतु, आगु को मते जीवाई आहुरी उत्साह दिंतु। एबे आमर सरिला मंदिर माने ठाकुर दर्शन सरिला। एडा हूँ बाहर गेटा, एबे आमे एग्जिट कलु। एबे आमे बाहर को जाऊँ। ये हूँ मोर पूरा फैमिली। रहुछि जय जगन्नाथ। लव यू ऑल।